ଝାରସୁଗୁଡ଼ାରେ ଜୋରଦାର ହୋଇଛି କ୍ୟାମ୍ପେନ୍। 16 ନମ୍ବର ୱାର୍ଡରେ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାର ବିକାଶ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଟଙ୍କଧର। ଏ ବାବଦରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାର ଆମ ପ୍ରତିନିଧି ରବି ନାରାୟଣ ଆମ ସହିତ ଯୋଡ଼ି ହୋଇଛନ୍ତି। ରବି ନାରାୟଣ, ପୁରା ଚିତ୍ର କ'ଣ ସାମ୍ନାକୁ ଆସୁଛି? ଟଙ୍କଧର ତ୍ରିପାଠୀ ଆଜି ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନ୍ କରୁଛନ୍ତି। ନିଶ୍ଚିତ ଭାବରେ ଚିନ୍ମୟୀ, ଦେଖନ୍ତୁ, ଯେଉଁଦିନଠୁ ଉପନିର୍ବାଚନ ଝାରସୁଗୁଡ଼ା ପାଇଁ ଘୋଷଣା ହୋଇଛି ସେଦିନଠୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ନମିନେସନ ପତ୍ର ଦାଖଲ କରୁଥିଲେ, ସେହିଭଳି ଭାବରେ ଯେଉଁ ରହିଛି ଯେଉଁ ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ତାଙ୍କ ପ୍ରତିପତ୍ର ଦାଖଲ କରିବା ବେଳେ ଏବେ ଘରକୁ ଘର ଲୋକଙ୍କର ସମସ୍ୟା ବୁଝୁଛନ୍ତି ଓ ଭୋଟ ଭିକ୍ଷା କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଝାରସୁଗୁଡ଼ାର ୱାର୍ଡ ନମ୍ବର 16ର ଚିତ୍ର। ଇଏ ହେଉଛି ଆଦର୍ଶନଗର କଲୋନୀ ପାଖରେ ଥିବା ଗୋଟେ ବସ୍ତି। ଏଠାରେ ଯେଉଁଭଳି ଭାବରେ ଉଚ୍ଛେଦ କରିଦେଇଥିଲେ ସରକାର ପକ୍ଷରୁ, ଯେଉଁଭଳି ଭାବରେ ତାଙ୍କ ଘରକୁ ଯେଉଁ ଝୋପଡ଼ି ବସ୍ତି ରହିଛି ତାକୁ ଭାଙ୍ଗି ଦେଇଥିଲେ, ତାକୁ ଏବେ ଯେଉଁ ରହିଛନ୍ତି ଯେତେବେଳେ ଟଙ୍କଧର ତ୍ରିପାଠୀ ବିଜେପି ପକ୍ଷରୁ ଯେତେବେଳେ ସେ ପ୍ରାର୍ଥୀ ହୋଇଛନ୍ତି, ସିଏ ଏବେ ସବୁ ଡୋର୍ ଟୁ ଡୋର୍କୁ ବୁଲିବା ବେଳେ ଏଇ ଯେଉଁ ଅଞ୍ଚଳକୁ ଆସି ଏବେ ତାଙ୍କର ସମସ୍ୟା ମଧ୍ୟ ବୁଝୁଛନ୍ତି। ଯେହେତୁ ଆଗରୁ ମଧ୍ୟ ତାଙ୍କର ଯେଉଁ ରହିଛି ସମସ୍ୟା ମଧ୍ୟ ବୁଝୁଥିଲେ, ଯେଉଁଭଳି ଭାବରେ ଦେଖନ୍ତୁ ସିଧାସଳଖ ଚିତ୍ର, ଏ ଖରାଦିନେ ମଧ୍ୟ ଏବେ ବି ଏମାନେ ରହୁଛନ୍ତି ଯେଉଁ ତିର୍ପାଲ ତଳେ ରହୁଛନ୍ତି, ସେ ତିର୍ପାଲ ତଳେ ଯେଉଁ ରହୁଛନ୍ତି ସେଥିରେ ଯେଉଁ ଅନେକ ପ୍ରକାର ସମସ୍ୟା ହେଉଛି। ଆମେ ସିଧାସଳଖ ଯେଉଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଟଙ୍କଧର ତ୍ରିପାଠୀଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ ଏଇ ଲୋକଙ୍କ ପାଇଁ ଲଢ଼େଇ କରିଥିଲେ ଆଉ ଆଜି ପୁଣି ଥରେ ଏଇଠିକି ଆସୁଛନ୍ତି ପ୍ରାର୍ଥୀ ହେବା ପରେ ଭୋଟ ମାଗୁଛନ୍ତି, କିନ୍ତୁ ଏଇ ସମସ୍ୟାକୁ ଦେଖିକିରି କ'ଣ କହିବେ? ଦେଖନ୍ତୁ, ମୋର ବାସ୍ତବ ପରିବାର ଏଇଠି ଅଛି, ମୁଁ ଏ ପରିବାରର ଜଣେ ସଦସ୍ୟ। ମୋର ପରିବାର ଲୋକେ କେଉଁ କଷ୍ଟରେ ଅଛନ୍ତି? ମୋର ଝାରସୁଗୁଡ଼ାର ଗରିବ ମାଆ ମାନେ, ମୋର ଝାରସୁଗୁଡ଼ାର ମୋର ଭଉଣୀମାନେ, ମୋର ଝାରସୁଗୁଡ଼ାର ଭାଇମାନେ ଆଜି 2023 ମସିହାରେ କେଉଁ ପରିସ୍ଥିତିରେ ଅଛନ୍ତି ଦେଖନ୍ତୁ। ସହର ମଝିରେ ଲଜ୍ଜା ଲାଗିବା କଥା ଏ ସରକାରକୁ, ଲଜ୍ଜା ଲଗେଇବା କଥା ଏ ପ୍ରଶାସନକୁ। ସହର ମଝିରେ ମୋର ମାଆ ମାନେ, ମୋର ଭଉଣୀ ମାନେ କେତେ କଷ୍ଟରେ ପାଳ ତଳେ ଆସିକି ରୁହନ୍ତୁ। ନବୀନ ପଟ୍ଟନାୟକ ଏଠି ଦିନେ ତାପରେ ଜଣାପଡ଼ିବ ଯେ କେତେ ବିକାଶ କରିଛନ୍ତି। ଯେଉଁମାନେ କହୁଛନ୍ତି ଯେ ଅନ୍ଧ ହେଇଯାଇଛନ୍ତି, ବିକାଶ ହେଇଛି ଦେଖିନାହାନ୍ତି କହିକିରି, ତାଙ୍କୁ ଏ ତିର୍ପାଲ ଜବାବ ଦେଉଛି ଯେ ତାଙ୍କର ପରିବାରର ବିକାଶ ହେଇଛି ନା ଏ ଅଞ୍ଚଳର ବିକାଶ ହେଇଛି। ଆଜି 40 ପରିବାର ଦୀର୍ଘ 6 ମାସ ହେବ ଖରା ବର୍ଷା ଶୀତ ସହିକି ଏ ପାଳ ତଳେ ରହୁଛନ୍ତି। ଜମି ପାଇବା ପାଇଁ ଯୋଗ୍ୟ କହିକିରି କାଗଜ ଖଣ୍ଡେ ସରକାର ଦେଇଦେଇଛନ୍ତି, ଏପର୍ଯ୍ୟନ୍ତ ଜମି ଖଣ୍ଡେ କିମ୍ବା ଘର ଖଣ୍ଡେ ଦେଇନାହାନ୍ତି, ନା ରାସନ ପାଉଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ ଏ ପରିବାର। ଇଏ ସରକାର କହୁଛି ବିକାଶର, ଆସନ୍ତୁ ଦେଖିବେ କେମିତି ବିକାଶ ହେଇଛି, ଇଏ ତାଙ୍କର ବିକାଶର ନମୁନା। ବିଲକୁଲ ରବି ନାରାୟଣ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଚିତ୍ର ମଧ୍ୟ ଦେଖୁଥିଲୁ, ନିଶ୍ଚିନ୍ତ ଭାବରେ ଝାରସୁଗୁଡ଼ାରେ ବର୍ତ୍ତମାନ ଅନୁକମ୍ପା ବନାମ ଜନ ଅସନ୍ତୋଷ ଭିତରେ ଲଢ଼େଇ ହେଉଛି ଏବଂ ଟଙ୍କଧର ତ୍ରିପାଠୀ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରବି ନାରାୟଣ ଆପଣଙ୍କର ତମାମ ସୂଚନା।